नमस्कार ओडिशा प्राइम बुलेटिन को स्वागत करुच्छे मु बापी ओडिशा प्राइम बुलेटिन ने दिन तमाम गुरुत्वपूर्ण खबर रही है और से सब तमाम खबर पर आलोचना करवा किंतु प्रथम नजर पकाई नवा बड़ खबर पर आसवा प्रथम बड़ खबर को आज ब्रह्मपुर बस स्टाण रु राज्य अन्य स्थान को गड़बुनि घर बस हलदिया पदर बस स्टाण रु बस चलाचल नहीं घर बस मालिक संघ और गंजाम जिला प्रशासन मध्य आलोचना विफल होगा पर संघ यह निष्पत्ति नवा बस स्टाण या जाए बस सेवा बंद रखा घर बस मालिक संघ यह निष्पत्ति आज ब्रह्मपुर बस स्टाण उन्नतीकरण कम आरंभ हो हलदिया पदर बस टर्मिनाल बस चलाचल जिला प्रशासन निष्पत्ति तेज घर बस मालिक संघ यह विरोध कर मनुष्यक दैनिक 8 लिटर पीवा पा आवश्यक यह पालन नक अनेक किडनी अन्न रोग से पीड़ित होती दृष्टि रखी गंजाम जिला प्रशासन पक्षर समग्र जिले में आरंभ हो पापी घंटा बा वाटर बेल कार्यक्रम गंजाम जिलापाल विजय अमृता कुलांगे स्थानीय गिरिरोड स्थित सरकारी बालिका उच्च विद्यालय यह कार्यक्रम शुभारंभ कर आवश्यकता अनुसार पा पीवा नहीं पिला सचेतनता सृष्टि सहित यह अभ्यास परिणत करने उद्देश्य यह कार्यक्रम को हाथ को नि समस्त सरकारी और घर विद्यालय कार्यकारी बाध्यतामूलक पिला आज शिक्षा विभाग पक्ष विभिन्न स्कूल पा बोतल जोगा दीजिए विद्यालय गुड़िकली पानीर अभाव न रुहे से ध्यान दिया संपृक्त विभाग गुड़ी आवश्यक पदक्षेप ने निर्देश दिया जाता जिला शिक्षा अधिकारी आज ये जो प्रोग्राम आरंभ करुचे आम गंजाम रे पानी पियंतु सुस्थ रहंतु वाटर बेल ये सब स्कूल रे आंगनवाड़ी रे प्राइवेट स्कूल रे मध्य आरंभ हो दिन रे तीन थर बेल बाजिब और ये गोटे दुई तीन मिनिट ब्रेक नहीं के पिला माने टीचर माने पानी पीबे अपन जानी रेगुलर पानी पीबार जदि हैबिट रखिबे तो मेनी डिसीजेस वी कैन प्रिवेंट इजिली लाइक किडनी डिसीज स्किन डिसीज स्टमक डिसीज तो या को दूर रखिबा पाई पिला मानन को भितरे एक अवेयरनेस करिबा पाई और पानी रो जो गुरुत्व अछि से तंको बुझाई देबा पाई ए उद्यम आरंभ कर जाय छी। देखंतु जल ही जीवन हम शरीर रो प्राय 60% जल रक्त रो 90% जल किंतु आमे लक्ष्य करूछु पिला माने सफिशिएंट पानी पिउ नाहंती केतेक पिला पानी बोतल रे आनीथुले भी ताकू घर को फेरिंग नै पळउछंती तो एई जो वाटर बेल जिला प्रशासन गंजाम तरफ आरंभ कराई छी एटा केरल रे भी आगुरु सक्सेसफुली ट्राई करा जाई छी। सो आमे एतरे वार्ता देबा को चाहूछु पानी पिउंतु सुस्थ रहंतु पिला माने एडिक्वेट पानी जेतोले बेल बाजिबो समस्त को मने पकेइ देबो एटा पानी पिबार समय अछि एककालीन जेतोले समस्ते पानी पीबे निश्चित भाबर जो पिला पिउ नथिले से भी पीबे कलेक्टर आज नियम पे पानी पीवा उत्साहित हे समस्ते गोटे समय रे पानी पीले से एनकरेज करने गुरुमा मैंने रे तो समस्ते पानी पीवाई बाध्य आगुर पिला मैंने भलसे पानी पीन घर फेरे नहीं जहाँफल से विभिन्न प्रकार असुस्थतार कारण होते शीत दिन वायुमंडल आर्द्रता कम थी पानी पीवाई अधिक पानी पीवा दरकार। कलाहांडी जिला किसींगा ब्लक अंतर्गत बेलखंडी ग्रामर चाषी मैंने कालिया योजना टंका पड़ नथिबा प्रतिवाद रे सोमवार ब्लक सम्मुखें गणधारणा देथिबार जनापड़ी राज्य सरकार कालिया योजना देवाई गत निर्वाचन पूर्व घोषणा करथिले राज्य में बीजेडी सरकार गठन होला परे चाषी मानकु कालिया योजना रे प्रथम एवं द्वितीय किस्ती रे 5000 लेखाए बहु चाषी मानक नाम रे बैंक खाते रे जमा कर दिजिछि जे माने चाषी प्रकृत रे भूमिहीन छोट चाषी क्षुद्रतम एवं मध्यम चाषी सेमानकु आज जाय कालिया योजना रे टंका पड़ नथिबार पंचायत ठारु ब्लक रो सरकारी कृषि अधिकारी कार्यालय को चाषी मैंने दौड़ी दौड़ी निराश हो घर को फेरी केसींगा ब्लक में 26 कोटी ग्राम पंचायत अधिकांश चाषी मैंने कालिया योजना पाई नथिबार बहुबार अभियोग सत्ते कालिया योजना टंका पड़ नथिबार सोमवार बेलखंडी ग्राम पंचायत शताधिक पुरुष चाषी एवं महिला चाषी भूमिहीन चाषी निजर कुनि कुनि पिला छुआ धरी केसींगा ब्लक सम्मुखें सकाळ 9:00 अपराह्न 3 घंटा पर्यंत गणधारणा देते कलाहांडी जिला कलमपुर अंचल रे रास्ता पई रास्तारोक हेबारु साधारण जीवन जात्रा व्याघत होइछि। आज सकाळ अतर्कित भावे लोक माने रुंड होई आदर्श विद्यालय छकठारे रास्तारोक करिछन्ती। जनसाधारण को दाबी अनुसार कलमपुर ठारु सिंघारी घाटी पर्यंत पीडब्ल्यूडी विभाग द्वारा संपादित होइतबा कार्यकु दीर्घ दिन हला उद्देश्यमूलक भावे पकाइ रखा जाइछि। फळरे लोके धूली गुंडरे अणनिश्वासी होइ पडथुवा बळे मेटल गेटी उपुडी पडिथिबारु विभिन्न समयरे दुर्घटना मान घटिबा लागिछि। एनै बारंबार संप्रत ठिकादार एवं विभागीय अधिकारी मानक दृष्टि आकर्षण करि आसथिले मध्य एथि नै
କେହି କର୍ଣ୍ଣପାତ କରୁନଥିଲେ। ଫଳରେ ଗ୍ରାମବାସୀମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ସୂଚନା କି କଲମପୁର ଠାରୁ ସିଙ୍ଗାରୀ ଘାଟି ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତାକୁ ପ୍ରାୟ 5 କୋଟି ଟଙ୍କା ବ୍ୟୟ ଅଟକଳରେ ଜୈନିକ ଠିକାଦାରଙ୍କୁ ଟେଣ୍ଡର ଦିଆଯାଇଥିଲା। ଉକ୍ତ ଟେଣ୍ଡରଧାରୀ ବ୍ୟକ୍ତି ଅନ୍ୟ ଜଣେ ଠିକାଦାରଙ୍କୁ କାମ ଯୋଗାଇ ଦେଉଥିବାରୁ ଏଭଳି ପରିସ୍ଥିତି ଘଟିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। କାମ ଆରମ୍ଭ ବେଳକୁ ଯେଉଁ ତୀବ୍ର ଗତିରେ ଆଗେଇ ଚାଲିଥିଲା ସେହି କାମ ଅଧା ପାନ୍ତରିଆ ବେଳକୁ କାହିଁକି ପକାଇ ରଖାଗଲା ତାହା ଜଣାପଡ଼ୁ ନାହିଁ। ଅନ୍ୟପକ୍ଷେ ଗ୍ରାମବାସୀମାନଙ୍କ ଅତର୍କିତ ଏଭଳି ନିଷ୍ପତ୍ତି ହେବା ଦ୍ୱାରା ଯାତାୟତ ବାଧାପ୍ରାପ୍ତ ହୋଇ ଜୀବନଯାତ୍ରା ଠପ୍ ହୋଇପଡ଼ିଛି। ଘଟଣାସ୍ଥଳରେ କଲମପୁର ବିଡିଓ ହେମସାଗର ଭୋଇ ଏବଂ ଫାଣ୍ଡି ଅଧିକାରୀ ମନୋରଞ୍ଜନ ଆଚାର୍ଯ୍ୟ ଘଟଣାସ୍ଥଳରେ ଥାଇ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ଯେନ୍ଟାକି ବର୍ଷେ ଉପରେ ହେଇଗଲାନା ଇନେ ଆମର ଆଦର୍ଶ ବିଦ୍ୟାଳୟ ଯେନ୍ ଜଏଣ୍ଟ ହେଇଛେ ଇନେ ବହୁତ ଗୁଡ଼ିଏ ପିଲା ଯେନ୍ ଆଶାଯା କରୁଛନ୍ ବହୁତ ଧୂଆଁ ହେଉଛେ ଆରୁ ଯେନ୍ ଗାଡ଼ି ମୋଟର ଯେନ୍ ଆସୁଛି ଯେନ୍ ହିସାବରେ ସ୍ପିଡ଼ରେ ଚାଲିଛେ ଗାଡ଼ି କେତେବେଳେ ଆକ୍ସିଡେଣ୍ଟ ହେବାର ବି ବହୁତ ଚାନ୍ସ ଅଛି। ପଥର ଯେନ୍ ବାଜୁଛେ ଗାଡ଼ିରୁ ଯେନ୍ ଛିଟିକିନା ଏବେ କାର ଉପରେ ଯଦି ବାଜିଯିବାନି ଗଲା ବର୍ଷଠୁ ଏମାନେ ରାସ୍ତା କାମ କଲେ ଆଉ ମଝିରେ ଛାଡ଼ିଦେଲେ ଆଜି ଯିବା ଆସିବାରେ ପବ୍ଲିକର ବହୁତ ଅସୁବିଧା ହେଉଛି। ପିଲା ଛୁଆ ସ୍କୁଲ ଆସିବା ବେଳେ ବି ଧୂଆଁ ଡାବି ଦେଉଛି ଆଉ ବହୁତ ଲୋକ ହିଟି ହୁଟା ପଡ଼ୁଛନ୍, ଭାରି ଅସୁବିଧା ହେଉଛି। ଏ ରାସ୍ତା କେବେ ହେବା କାଣ ହେବା କିଛି ନାହିଁ। କାମ ତ ମଝିରେ ବନ୍ଦ ହେଇଛି, ବର୍ଷା ଯେବେ ବନ୍ଦ ହେଇଥିଲା ଏବେ ଷ୍ଟାର୍ଟ ହେଇଯିବ, ସେ ହେବା କଥା କିନ୍ତୁ ହେଇନି। ଆମେ ବାରମ୍ବାର କହିଛୁ ବି କଣ୍ଟ୍ରାକ୍ଟରକୁ ବି ଆଉ ସମସ୍ତେ ମିଶିକି SDO ଏ ରାସ୍ତାରେ ପାଣି ଦେବା ବ୍ୟବସ୍ଥା କେତେ ଥର ଅଛି ଦିନ ପିଛୁ ହେବା ଯାଏଁ ଦେବା କଥା ଦିଆ ହେଇନି, କିନ୍ତୁ ଏଇଟା ଏବେ ଦିଆହେବ ତା'ପରେ 48 ଘଣ୍ଟା ଭିତରେ କାମ ଆରମ୍ଭ ହେଇଯିବ। ତ ଯେତେ ଦିଆ ହେଇନି ତ କାହାର ନେଗ୍ଲିଜେନ୍ସି, ତା ଉପରେ କି ଆକ୍ସନ୍ ହେବ? ନେଗ୍ଲିଜେନ୍ସି ତ ଠିକାଦାର ବି ଅଛି, ତା'ପରେ ଡିପାର୍ଟମେଣ୍ଟ ତରଫରୁ ବହୁତ ତାଗିଦ କରାହେଇଛି। ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ଅଁଳାଯୋଡ଼ି ପଞ୍ଚାୟତରେ ନିଯୁକ୍ତି ଗ୍ରାମର ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ଜଣେ ଅବିବାହିତ ଯୁବକ ସୋମବାର ସନ୍ଧ୍ୟାରେ ଘର ଭିତରେ ଶ୍ରେଣୀରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପ୍ରକାଶ ଥାଉ କି ଯୁବକ ବିବେକ ମହାନ୍ତ ନିଯୁକ୍ତି ଗ୍ରାମର କ୍ଷୀର ମହାନ୍ତ ବୃଦ୍ଧାଙ୍କ ଘରେ ପିଲାବେଳୁ ଆଜି ଯାଏଁ ପାଳିତ ହୋଇ ରହିଆସୁଛନ୍ତି। ସୋମବାର ଦିନ ଭଡ଼ା ଗାଡ଼ି ନେଇ କରଞ୍ଜିଆ ଭଡ଼ାରେ ଯାଇଥିଲେ, ସନ୍ଧ୍ୟାରେ ଘରକୁ ଫେରି ଘର ପାଇଁ ସଉଦା ପତ୍ର ବୁଢ଼ୀ ମା'କୁ କିଣିଦେଇଥିଲେ। ପରେ ସନ୍ଧ୍ୟାରେ ବିଦ୍ୟୁତ୍ କାଟ ସମୟରେ ଘର ଭିତର ପଟୁ କବାଟ ଆଉ ଯାଇ ବେକରେ ଫାଶୀ ଦେଇ ଏଭଳି ଅଭାବନୀୟ ଘଟଣା ଘଟିଛନ୍ତି। କିନ୍ତୁ ଘର ଭିତର ପାରିପାର୍ଶ୍ୱିକ ଅବସ୍ଥା ସମ୍ପୂର୍ଣ୍ଣ ଭିନ୍ନ ଥିବାବେଳେ କାହିଁକି ଏଭଳି ଏମିତି ଘଟିଲା ତାହା ଏବେ ଅସ୍ପଷ୍ଟ ରହିଛି। ମୟୂରଭଞ୍ଜ ଜିଲ୍ଲାରେ ଥମିବାରେ ନା ଧରୁନି ହାତୀ ଆତଙ୍କ। କେତେବେଳେ ମଣିଷ ହାତୀକୁ ଚାବୁକରେ ପିଟୁଛି ତ କେତେବେଳେ ହାତୀ ମଣିଷକୁ ଗୋଡ଼ାଇ ଗୋଡ଼ାଇ ମାରୁଛି, ଏପରି ଏକ ଅଭାବନୀୟ ଘଟଣା ଆଜି କିଛି ସମୟ ପୂର୍ବରୁ ଦେଖିବାକୁ ମିଳିଥିଲା। ପିଙ୍ଗୁ ଗ୍ରାମ ଭାଲୁଗୁଡ଼ା ସାହିର ବୃଦ୍ଧଦେବ କଣ୍ଡୁଆ ନାମକ ଜୈନିକ ଯୁବକ ଆଜି ବିଲରୁ ଧାନ କାଟି ହାତୀ ହାବୁଡ଼ରେ ପଡ଼ିଯାଇ ଗୁରୁତର ଆହତ ହୋଇଛନ୍ତି। ଗତ 3 ଦିନ ହେବ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀପୋଲ ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ଦିନ 2-3 ସମୟରୁ ଜଙ୍ଗଲରୁ ବାହାରି ଧାନ ଫସଲ ଆଡ଼କୁ ମାଡ଼ି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ଭ୍ରଷ୍ଟାଚାର ମୁକ୍ତ, ସ୍ୱଚ୍ଛ, ନିର୍ମଳ ଶାସନ ଏବଂ ଉତ୍ତରଦାୟୀ ସେବା ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରା ଆଜି ସନ୍ଧ୍ୟାରେ ମୋ କେନ୍ଦ୍ରାପଡ଼ା ଆପ୍ର ଉଦ୍ଘାଟନ ହୋଇଛି। ଆଜି ଜିଲ୍ଲାପାଳ ସଦ୍ଭାବନା ଗୃହରେ ଅନୁଷ୍ଠିତ ଏହି ଆପ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗରେ କାର୍ଯ୍ୟରତ ସମସ୍ତ ବରିଷ୍ଠ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦାନ ଦେଇଥିଲେ। ଏହି ଆପ୍ରେ ଜିଲ୍ଲା ପ୍ରଶାସନ 13 ସେବା ଅନ୍ତର୍ଭୁକ୍ତ ରହିଥିବା ସୂଚନା ମିଳିଛି। ଜିଲ୍ଲାର ବିଭିନ୍ନ ଦର୍ଶନୀୟ ସ୍ଥାନ ଯଥା ବଳଦେବଜୀଉ ମନ୍ଦିର, ଭିତରକନିକା, ଜାତୀୟ ଉଦ୍ୟାନ, ବତୀଘର ଆଦିର ଗମନାଗମନ ସମ୍ବନ୍ଧୀୟ ସୂଚନା ଏହି ଆପ୍ରେ ସ୍ଥାନ ପାଇବା ବେଳେ ଆଗାମୀ ଦିନରେ ଜିଲ୍ଲାରେ ଆୟୋଜିତ ହେବାକୁ ଥିବା ବିଭିନ୍ନ ମହୋତ୍ସବ କାର୍ଯ୍ୟକ୍ରମ ଏବଂ ସଭାସମିତି ସମ୍ବନ୍ଧରେ ଜନସାଧାରଣ ଏହି ଆପ୍ ମାଧ୍ୟମରେ ସୂଚନା ପାଇପାରିବେ। ବିଭିନ୍ନ ସରକାରୀ ଯୋଜନା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ପର୍ଯ୍ୟଟନ ବିଭାଗରେ କାର୍ଯ୍ୟକାରୀ ହେଉଥିବା ହିତକାରୀ ଯୋଜନାର ବିସ୍ତୃତ ତଥ୍ୟ ଏହି ଆପ୍ରେ ଜନସାଧାରଣ ପାଇପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମୋ ନାଁ ସମ୍ବିତ କୁମାର ପଣ୍ଡା, ଜେନେରାଲ ମ୍ୟାନେଜର ନିକ୍ସି ଭୁବନେଶ୍ୱର। ଉଦ୍ଦେଶ୍ୟ ହେଲା ଏବେ ସମସ୍ତଙ୍କ ହାତରେ ମୋବାଇଲ, ତ ମୋବାଇଲ ଥ୍ରୁରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ପାଖରେ ଯାହା ଅପେକ୍ଷା ଅଛି ସିଟିଜେନ ମାନଙ୍କର, ସେମାନେ ସେ ସର୍ଭିସ ଗୁଡ଼ାକ କେମିତି କ୍ୱିକ୍ ଆଉ ମୋବାଇଲ ଥ୍ରୁରେ ପାଇପାରିବେ, ସେଇଟା ହେଲା ଏଇ ମୋବାଇଲ ଆପ୍ର ମେନ୍ ଅବଜେକ୍ଟିଭ।
କିନ୍ତୁ ଗୋଟେ ଫିଡ଼ବ୍ୟାକ୍ ସେକ୍ସନ୍ ଅଛି, ସେଇଥିରେ ଫିଡ଼ବ୍ୟାକ୍ରେ ଲୋକ ଦେଇପାରିବେ ତାଙ୍କର ଯାହା ବି ମନ୍ତବ୍ୟ ଅଛି ଏଇ ଆପ୍ ଉପରେ। କିନ୍ତୁ ଆମେ ଗ୍ରିଭେନ୍ସଟା ଡାଇରେକ୍ଟଲି ଏଥିରେ ଇଏ କରୁନୁ, କିନ୍ତୁ କରପ୍ସନ୍ ଫ୍ରି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କରିବା ପାଇଁ ଗୋଟେ କରପ୍ସନ୍ ଫ୍ରି ପାଇଁ ଗୋଟେ ନମ୍ବର ଅଛି, ସେ ନମ୍ବର ମାଧ୍ୟମରେ ସେମାନେ କଲ୍ କରିକି କିଛି ବି କେଉଁ ଜାଗାରେ ଯଦି ଇନଫର୍ମେସନ୍ କିଛି ପାଇଲେ ସେମାନେ ଦେଇପାରିବେ। ଆଜି ଆମେ NIC ତରଫରୁ ଗୋଟେ ଆପ୍ଲିକେସନ୍ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା ପାଇଁ ଷ୍ଟାର୍ଟ କରିଛୁ, ତା ନାଁ ହେଉଛି ମୋ କେନ୍ଦ୍ରାପଡ଼ା। ବେସିକାଲି ଏଠି ଆମର ଯେତେ କି କେନ୍ଦ୍ରାପଡ଼ା ରିଲେଟେଡ୍ ଆକ୍ଟିଭିଟିଜ୍ ଅଛି, ଯେତେ କି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ଅଛି, ଯେତେ କି ସ୍କିମ୍ସ ରହୁଛି, ତାର ସବୁ ଡିଟେଲ୍ସ ଆମେ ମେନ୍ସନ୍ କରିବୁ। ତା ସାଙ୍ଗରେ ଆମର 5T କମ୍ପୋନେଣ୍ଟରେ ଯାହା ଯାହା ଟ୍ରାନ୍ସପେରେନ୍ସି ରିଲେଟେଡ୍ ଜିନିଷ ରହୁଛି ତାକୁ ବି ଡିସପ୍ଲେ କରିବୁ। ଯେଉଁମାନେ ଟିଚର୍, ଆଙ୍ଗନବାଡ଼ି, ଡକ୍ଟର ଏମାନଙ୍କର ଲିଭ୍ ଷ୍ଟେଟମେଣ୍ଟ ବି ପବ୍ଲିଶ କରାଯିବ। ସେ ଲିଷ୍ଟକୁ ଛାଡ଼ି କରିକି ଯଦି କେହି ଆବସେଣ୍ଟ ରହୁଛନ୍ତି ସେମାନଙ୍କର ବିଷୟରେ ଲୋକମାନେ ଆମକୁ କମ୍ପ୍ଲେନ୍ ବି କରିପାରିବେ କି ସେ ଅନଅଥରାଇଜେଡ଼ଲି ଆବସେଣ୍ଟ ଅଛନ୍ତି। ଆମେ ଆଣ୍ଟି କରପ୍ସନ୍ ପାଇଁ ଗୋଟେ ହେଲ୍ପଲାଇନ୍ ବି ହ୍ୱାଟ୍ସଆପ୍ ନମ୍ବର ବି ସେଠି ଦେଇଛୁ, ଲୋକମାନେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି ଆମକୁ ସିଧା ଏଭିଡେନ୍ସ ସାଙ୍ଗରେ କମ୍ପ୍ଲେନ୍ ବି କରିପାରିବେ ଯଦି କିଛି କରପ୍ସନ୍ ରିଲେଟେଡ୍ ଆଲିଗେସନ୍ ରହୁଛି। ତ ମୋବାଇଲ ଧରି ଖେଳିବା ଜଣେ ଛାତ୍ରଙ୍କ ପାଇଁ କାଳ ସାଜିଛି, ଏପରି ଏକ ଅଭାବନୀୟ ଘଟଣା ଘଟିଛି ଲୁଇସିଙ୍ଗା ଥାନା ଅନ୍ତର୍ଗତ କନ୍ଦାଚୁରୀ ଗ୍ରାମରେ। ସୂଚନା ମୁତାବକ କନ୍ଦାଚୁରୀ ଗ୍ରାମର ସୁଶୀଲ ତାଣ୍ଡିଙ୍କ ପୁତ୍ର ଆଦର୍ଶ ତାଣ୍ଡି ତୃତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ଗତକାଲି ଘରେ ସେ ମୋବାଇଲରେ ଖେଳୁଥିବା ସମୟରେ ମୋବାଇଲ ବ୍ୟାଟେରୀ ଫାଟି ତାଙ୍କ ହାତର ପାପୁଲି ଛିଣ୍ଡି ଯାଇଥିଲା ଏବଂ ଡାହାଣ ଜଙ୍ଘରେ ମଧ୍ୟ ଗଭୀର ଆଘାତ ଲାଗିଛି। ପରିବାର ଲୋକେ ପ୍ରଥମେ ତାଙ୍କୁ ଲୁଇସିଆ ଡାକ୍ତରଖାନାକୁ ନେଇଥିଲେ, ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମୁରିଶୁଆ ପଞ୍ଚାୟତ କୋଚିଳାପଡ଼ା ଗ୍ରାମରେ ଏକ କୂଅରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଡେଣୁଆ ଗ୍ରାମର କାଠିଆ ମୁଣ୍ଡା ବୋଲି ଜଣାପଡ଼ିଛି। ସେ କୋଚିଳାପଡ଼ା ଗ୍ରାମକୁ ଦିନ ମଜୁରିଆ ଭାବେ ବିଲରୁ ଧାନ ବିଡ଼ା ବୋହିବାକୁ ଆସିଥିବା ବେଳେ ଅସାବଧାନତା ବଶତଃ ଗ୍ରାମର ରାମଚନ୍ଦ୍ର ମହାନ୍ତଙ୍କ କୂଅରେ ପଡ଼ି ମୃତ୍ୟୁବରଣ କରିଥିଲେ। ଖବର ପାଇ ତୁରୁମଙ୍ଗା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ପାଟଣା ଅଗ୍ନିଶମ ବିଭାଗ ସହାୟତାରେ କୂଅରୁ କାଠିଆ ମୁଣ୍ଡାର ଶବକୁ ଉଦ୍ଧାର କରିଛନ୍ତି। ଏନେଇ ତୁରୁମଙ୍ଗା ପୁଲିସ୍ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ମୃତକର ଶବ ବ୍ୟବଚ୍ଛେଦ କରାଇଛନ୍ତି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ ର ବ୍ରେକ୍ ପରେ ବି ଜାରି ରହିବ ଅନ୍ୟାନ୍ୟ ଖବର।